ପଡ଼ନ୍ତୁ। ମୋର ଆଉ କିଛି କହିବାର ନାହିଁ। ପୋଷ୍ଟ ବାହାରୁଛି, ବାହାରିବ ବାହାରିବ 2024 ଇଲେକ୍ସନ ପୂର୍ବରୁ ବହୁତ ପୋଷ୍ଟ ବାହାରିବ। ଓକେ, ଏଗେନ୍ କହୁଛି ଆପଣ ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମୁଦ୍ରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଯେଉଁମାନେ ଅଲରେଡି ଅଛନ୍ତି ଭାଇ ଭଉଣୀ ମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଆଜି କଥା ହେବା, ମୁଁ ଯେଉଁ ଭିଡ଼ିଓ ପକାଉଛି ତା ବିଷୟରେ, ମୁଁ ଯାହା କହୁଛି କିମ୍ବା ଭିଡ଼ିଓ ପକାଉଛି, କିଛି ପିଲା ନେଗେଟିଭ କମେଣ୍ଟ କରୁଛନ୍ତି, ସାର୍ ଆପଣଙ୍କୁ କିଛି ଜଣାନାହିଁ, ଆପଣ ମୋତେ କଲ୍ କରନ୍ତୁ, ମୁଁ ଜଣେଇବି। ମୁଁ ସେ ଭାଇ କହୁଛି କି ଭାଇ ପ୍ଲିଜ୍, ତମକୁ ଯଦି ଜଣା ଅଛି ନିଶ୍ଚୟ ଜଣାଅ, ସମସ୍ତେ ଜଣାଅ, ଯେତେ ଭଲ କରିପାରିବ। ତମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହଉ, ତମ ଟେଲିଗ୍ରାମ ଗ୍ରୁପ୍ରେ ହଉ, ନିଜର ଗୋଟେ ଗ୍ରୁପ୍, ତମେ ଯଦି ନିଜେ ଗୋଟେ ଆସ୍ପିରାଣ୍ଟ, ତମ ନିଜର ଗୋଟେ କମ୍ୟୁନିଟି ଥିବ, ଛୋଟିଆ କମ୍ୟୁନିଟି ହଉ ବଡ଼ କମ୍ୟୁନିଟି ହଉ ଥିବ, ତ ନିଶ୍ଚିତ ସେଠି ତମେ ସେୟାର କର ଯେଉଁ ତଥ୍ୟ ଜାଣିଛ, କି ମୋତେ ଯଦି ତମେ ପର୍ସନାଲି କହିବ ମୁଁ ନିଶ୍ଚୟ ସେ ତଥ୍ୟ ଜଣେଇବି। ମୁଁ ନା ସେ ଡିପାର୍ଟମେଣ୍ଟରେ ବସିଛି, ନା ମୁଁ ଗୋଟେ ସୋର୍ସରୁ ତଥ୍ୟ ମିଳୁଛି, ଯେ ହଁ ଗୋଟେ କ୍ଲର୍କ ହେଲା କି ଭାଇ ହେଲା କି କେଉଁଠି ଅଛି, ସେ ଯାହା କହିଲେ ମୁଁ ସେ ଭଲ ଲୋକ ହେଲେ ମୁଁ ନେକ୍ସଟ କହୁଛି। ଯେମିତି 29 ଥିଲା କି ଭାଇ ନୋଟିଫିକେସନ ବାହାରିଯିବ ବୋଲି, ମୁଁ 29 କହିଥିଲି, 29 କହିକି 7 କହିଥିଲି, 7 କି 8 କି December 1 ବାହାରିଯିବ ଏଇଟା ମଧ୍ୟ କହିଥିଲି। ଓକେ, ଡିସେମ୍ବର ବାହାରିବ। ଆଉ କିଛି ଭାଇମାନେ କହୁଛନ୍ତି କି ସାର୍ ଆମର ଏଜ୍ ପଳେଇବ 23। ଦେଖ ଭାଇ, ଆମ ହାତରେ କିଛି ନାହିଁ କି ମୁଁ ଏମିତି ଇମ୍ପାକ୍ଟ ପକାଉଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ପୋଲିସ ଡିପାର୍ଟମେଣ୍ଟକୁ ମୁଁ କହିବି କାଲି ପକାଇଦେବୁ କାଲି ବାହାରି ପଡ଼ିବ, ନୋ। ବଟ୍ ମୁଁ ଏତିକି କହୁଛି କି ଯେଉଁ ଭାଇମାନେ ପାଠ ପଢ଼ୁଛନ୍ତି କିମ୍ବା ପ୍ରିପାରେସନ ପାଇଁ ସିରିୟସ୍ ଅଛନ୍ତି, ସିରିୟସ୍ କଥା କହୁଛି, କାରଣ ପୋଲିସ ବାହାରିବ 4,000, ଆଶାୟୀ ହେବେ 80,000 କି 70,000, 80,000 ପିଲା ପାଇବେ କି? ଯିଏ ପାଠ ପଢ଼ିବନି ସେ ପାଇବ କି? ଆଉ ଯେଉଁ ପିଲା ପୁଣି କହୁଛି ସାର୍ କରପ୍ସନ୍ ହେଉଛି, 4,000 4,000 ବିକିଦେବେ, ଏ ତ ମାଇଣ୍ଡରେ ଆଗରୁ ରହିଗଲା 4,000 4,000 ବିକିଦେବେ, ତ ପ୍ଲିଜ୍ ପାଠ ପଢ଼ିବା ଆବଶ୍ୟକତା ନାହିଁ। ଆଉ ତମେ ସେଇ ଯେଉଁ 6 8 4 ପାଠ ପଢ଼ିବ, ଅନ୍ୟ କୌଣସି ସ୍କିଲ୍ ଶିଖିଲେ ତମେ ବଢ଼ିଆ ହେଇପାରିବ। ତମେ ଗୋଟେ ସବୁ ସମସ୍ତେ ଜବ୍ କରୁନାହାନ୍ତି ନା, ସମସ୍ତେ ଜବ୍ କରୁନାହାନ୍ତି, କିଏ ଭାଇ କେଉଁ ITI କରୁଛି, କିଏ ନିଜର ସ୍ପେଶାଲ ବିଜନେସ୍ କରୁଛି, କିଏ ସୁରଟ ଯାଉଛି, କିଏ ମୁମ୍ବାଇ ଯାଉଛି, କିଏ ITI ଆମର ଅଟୋମୋବାଇଲ୍ ସେକ୍ଟର ଯାଉଛି, କିଏ ଭାଇ ନିଜର ଗ୍ୟାରେଜ୍ ଖୋଲୁଛି, କିଏ ଭାଇ ସପ୍ ଖୋଲୁଛି। ତ ଯେଉଁମାନେ ମାଇଣ୍ଡରେ ଆଗୁଆ ଅଛନ୍ତି କି ନାହିଁ ଆମର ହେବନି ହେବନି, କାରଣ ସେଇଟା ରଖିଲେ ପାଠ ପଢ଼ିପାରିବନି। ହଁ, ଯେଉଁ ପିଲା ବହୁତ କ୍ଲୋଜର୍ କରୁଛି, ପଛରେ ଶୁଣାଯାଉଛି କରପ୍ସନ୍ ହେଇଗଲା, ତାକୁ ତ ହାର୍ଟ ବାଧୁଛି, କିନ୍ତୁ ଅପ୍ସନ୍ ଆମ ପାଖରେ କ'ଣ? ଯେଉଁ ପିଲାମାନେ କରୁଛନ୍ତି ତାଙ୍କ ପାଖରେ ଅପ୍ସନ୍ କିଛି ନାହିଁ, ଅପ୍ସନ୍ ଏଥିପାଇଁ ନାହିଁ କାରଣ ସେ କୌଣସି ବଡ଼ ଫ୍ୟାମିଲିରୁ ବିଲଙ୍ଗ କରୁନାହାନ୍ତି, ବହୁତ କଷ୍ଟ ହୁଏ। ଆପଣ CPSC 18 ହଉ କେସ୍ ହେଇଛି, CPSC 19 ହଉ ଏସ୍ ହଉ କେସ୍ ହେଇଛି, କିମ୍ବା ହାଇସ୍କୁଲ ଟିଚର୍ କେସ୍ ହେଇଗଲା, ହାଇକୋର୍ଟ ଶୁଣୁନି, ତ ପିଲାମାନେ କରୁଛନ୍ତି। ଏବେ ଆମକୁ ପ୍ରୋଟେଷ୍ଟ କରିବା, ସେଇ ଧରଣର ତ ପ୍ରୋଟେଷ୍ଟ ନାହିଁ ଓଡ଼ିଶାରେ, କରିପାରୁନି କି କିଛି ହେଇପାରୁନି। ତ ଆମ ପାଖରେ ଗୋଟେ ବାଟ ଅଛି, ପାଠ ପଢ଼ିବା, ବୁଝିପାରିଲେ? ଏବେ ଯେମିତି ହେଲାଣି ତ କରପ୍ସନ୍ ନିଶ୍ଚିତ କମିବ ଆଉ ପାଠ ପଢ଼ିବା। ଓକେ, ଏବେ ଯେଉଁ ମୋ ପଛରେ ଲାଗିଛି ଧରିତ୍ରୀର, ଏଇଟା 29 କାଲିର ନ୍ୟୁଜ୍ ପେପର ଥିଲା, ଆପଣ ଦେଖିଦେବେ ପଢ଼ିଦେବେ। ଆମର ରାଜ୍ୟର ମୋଟ ମଞ୍ଜୁରୀପ୍ରାପ୍ତ 68,671 13,235 ବିଭିନ୍ନ ପଦବୀ ଖାଲି ପଡ଼ିଛି, ସେଥିମଧ୍ୟରେ 11 DIG ଆମ ଟୋଟାଲ କହୁଛନ୍ତି କି ଆମର 13,000 ସମଥିଙ୍ଗ ଆମର ପୋଷ୍ଟ ଖାଲି ପଡ଼ିଛି ପୋଲିସ। 13,000 ଅଫିସର ଛାଡ଼ିଦେଲେ, ଆମର 13,000 ଛାଡ଼ିଦିଅ, SI ଇନ୍ସପେକ୍ଟର ସବୁ ଯାଇକି 12,000 ଖାଲି ପଡ଼ିଛି। ତ ମୋଟାମୋଟି IRB OSAP ଆଉ ଡିଷ୍ଟ୍ରିକ୍ଟ ପୋଲିସର ଯଦି 12,000 ନ ବାହାର କରିପାରନ୍ତି, ଟୋଟାଲ 8,000 ବାହାରିବ। ଆଉ ମାଇଣ୍ଡରେ ପଜିଟିଭ ଜିନିଷ ନିଅ ନା ଭାଇ, ବାହାରିବ, ମୁଁ ରେଡ଼ି ଅଛି କି? ରେଡ଼ି କିଏ ଅଛି ଭାଇ, କି ସମସ୍ତେ ବିଲକୁଲ ସିଲାବସ୍ କମ୍ପ୍ଲିଟ୍ କରିକି ପଢ଼ିଛି? କିନ୍ତୁ ଯିଏ ପଢ଼ୁଛି ସେ ପାଇବ, ମୁଁ ଏଗେନ୍ କହୁଛି ଯିଏ ପଢ଼ୁଛି ସିଏ ପାଇବ। ଓକେ, ମୁଁ ଗୋଟେ ଗ୍ରୁପ୍ କରିଛି ଭାଇ, ମୁଁ କୌଣସି ବହୁତ ବଡ଼ ଏଜୁକେଟେଡ୍ ନୁହଁ, ମୁଁ କୌଣସି ବହୁତ ମେରିଟ ଷ୍ଟୁଡେଣ୍ଟ ନୁହଁ, କି ମୁଁ ବହୁତ 50 ସବୁ କିଛି ଇଏ କରିକି, ମୁଁ ବସ୍ ମୋଟିଭେଟ୍ କରିପାରୁଛି କି ଭାଇ ମୁଁ ମୋଟିଭେଟ୍ରେ ପିଲା ଚାକିରି ପାଇଛନ୍ତି, ଆଉ ପାଇଁ ମଧ୍ୟ ମୋଟିଭେସନ୍ ଆଜି କାଲି ଥିଲା, ଆଜି ଅଛି କାଲି ରହିବ। ଓକେ, ମୁଁ ଗୋଟେ ପଢ଼ ଆଉ ପଢ଼ିବାକୁ ଦିଅ ଗ୍ରୁପ୍ କରିଛି ହ୍ୱାଟ୍ସଆପ୍ରେ, ପିଲା ତାର ମୋଟିଭେଟ୍ ହେଲା କି ତାର ଏମ୍ ହେଲା, ଗୋଟେ ପିଲା ପାଠ ପଢ଼ୁଛି, ରନିଂ କରୁଛି, ଯାହା କରୁଛି ସେ ପର୍ ଡେ ତ ମର୍ଣ୍ଣିଂ ଉଠିକି ତାର ଆଜିର ଟାର୍ଗେଟ୍ ସେଟ୍ କରୁଛି, ମୁଁ ମର୍ଣ୍ଣିଂରେ କରେଣ୍ଟ ଅଫେୟାର୍ ଦେଖିବି କି ରନିଂ କରିବି, କରେଣ୍ଟ ଅଫେୟାର୍ ଦେଖିବି, ସ୍କିଲ୍ ଟେଷ୍ଟ କରିବି, ଯାହା କରି କମ୍ପ୍ଲିଟ୍ ଲେଖୁଛି, ରାତି 9-10 ଆସିକି ଲେଖୁଛି କି ଏ ଟିକ୍ ମାରୁଛି ମୁଁ ଆଜି କରିଦେଲି, ତ ଆପଣଙ୍କୁ ଗୋଟେ ସାଟିସ୍ଫାଏ ଲାଗିବ। ତାକୁ ଦେଖି ଆଉ ଜଣେ ପଢ଼ୁଛି ସେଇ ଗ୍ରୁପ୍ରେ ଥିଲା ବାଲା କି ଭାଇ ଆଜି ଏକ୍ସ ପଢ଼ିଲା ଏହା ମୁଁ ରହିଗଲି, ତମେ ଯେଉଁ 4 ମସ୍ତି ମାରୁଛ, ଆଜି ସାଙ୍ଗ ଅଛି, ଆଜି ବାହାଘର ଅଛି, ଆଜି ମାଉସୀ ପୁଅ ପାଖକୁ ଯିବି, ଆଜି ଭୋଜି କରିଯିବି, ଆଜି ବଡ଼ ଭୋଜି କରିଯିବି, ଆଜି ନ୍ୟୁ ଇୟର କରିଯିବି, ତ ସେଇ ସମୟରେ ଏକ୍ଜାକ୍ଟଲି ସେଇ ସମୟରେ ତମ କମ୍ପ୍ୟୁଟର ତମ ପାଇଁ ତମ ସେମ୍ ଯିଏ କମ୍ପ୍ଲିଟ୍ କରୁଛି ତମ ପୋଷ୍ଟ ପାଇଁ ସିଏ ପାଠ ପଢ଼ୁଛି, ତ ସିଏ ଜବ୍ ପାଇବ।
तुम्हें एग्जाम रिजल्ट बाहर पर कांदिले किसी हेनी कि करपसन कहल कि जदि आप डेडिकेसन पढ़ी सब कुछ परफेक्ट कर निश्चित आप चाकरी पाए ओके आस चाकरी कथ एबे भाई मुझे कौच 2024 इलेक्शन पूर्व देख ये गोटे आउ गोटे लेटर लेटर अच्छी मुझे लेटर कहूँ आप देखाए बट मुझे देखो देखो जो मैंने कहते ना कि गोटे पिला कहते कि सर मो टेलीग्राम पढ़ी लेटरटा आप टेलीग्राम मो टेलीग्राम चैनल जॉइन करेंगे ये लेटर देख दिव लेटरटा 32 इन्स्पेक्टर एसआई देख 32 इन्स्पेक्टर एसआई 13 एसआई 100 एएसआई आ 309 एक्साइज कन्स्टेबल यहाँ हम नुआ पोस्ट कौन है या बुझे जो नुआ थाना हम एक्साइज सब ब्लक सब तहसिल तार तैयारी हम ओके तो एक्साइज इन्स्पेक्टर भी आसो फायरमैन भी आसो आईर भी ओसी भी आसो सब आस जब्र गोटे मेला लगे बुझे 2023 क्या कह जो भाई मैंने कहते मोर एज हम भाई आज एज हम मोटेट हो पढ़वनी कल कोर्ट कही कि तीन वर्ष एज दे बुझे तो डीमोटेट हर कौन कारण ना एज ना समस्त को हमने जहाँ हमने हमने आ गवर्नमेंट क्या शुणु कि शुणु बट जो मैंने आसपिरेट न प्लीज भाई नेगेटिविटी की किसी कथा शुणु ना निश्चित पाठ पढ़ु आउट पाठ पढ़े से ग्रुप आसतु आप पचारदे जी जहाँ पचार तार आंसर तक मिलूँ सर मुझे कौट मक टेस्ट देवी सर मुझे मोर मैथ कौट पढ़वी सर मुझे इंग्लीश पढ़वी सर मुझे ओडिया पढ़वी भाई कम्प्लीट मिलू मुझ लंबा भिड कर कौन मतलब ना एवं पुणी गोटे लास्ट गोटे कथ कह जो मैंने प्लस टू कर भाई पीजी डी सी शिख कंप्यूटर शिख कारण पीओ 2324 पोस्ट बाहर प्लस टू प्लस कल यहाँ शुणा जा 2322 पोस्ट बाहर बट कल आप देखते बहुत सारे यूट्यूब चैनल अच्छा कि भाई लेटर लिखी 2000 पोस्ट पदवी फिल हाईस्कल क्लर्क आज जो डीओ बी ऑफिस जो क्लर्क होती सीधे स्किल टेस्ट मांग तो सीजेल भी तो जूनियर असिस्टेंट्स अच्छी आम क्लर्क अच्छे सब स्किल टेस्ट मांगे ना कंप्यूटर आपंजो नलेज प्लस आम स्किल टेस्ट होटा मोर रिक्वेस्ट आज जो भाई मानक भिड भल लगुच प्लीज भाई लाइक एंड सेयार पाठ पढ़ु मोर आउ किसी कहार ना पोस्ट बाहर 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 2024 इलेक्शन पूर्व बहुत पोस्ट बाहर ओके एगेन कह 2024 इलेक्शन पर्यटन जो भाई मैंने क्राइटेरिया अच्छा एज न हो भाई सेंट्रल गवर्नमेंट बाहर ना ओके रखुच भाई जय जगन्नाथ जय भारत जय ओडिशा।